ଆଜି ମୁଁ ବନେଇବା ମକା ଚାଟ୍। ମକା ଚାଟ୍ କାହାକୁ ବା ପସନ୍ଦ ନୁହଁ। ଯେଉଁ ଜିନିଷ ଫଟାଫଟ ବନିଯିବ ଆମେ ସମସ୍ତେ ସବୁବେଳେ ଟ୍ରାଏ କରିଥାଉ କି ସେଇଭଳିକା ରେସିପିକୁ ଆମେ ବନେଇକି ଖାଇବା ପାଇଁ। ତ ଆଜି ଆମେ ବନେଇବା ମକା ଚାଟ୍। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଗିନା ମକାକୁ। ଆପଣ ଫ୍ରୋଜେନ୍ ମକା ନିଅନ୍ତୁ କି ନର୍ମାଲ ମକାକୁ ନିଅନ୍ତୁ। ଆପଣ ତାକୁ କ'ଣ କରିବେ ନା ଭଲସେ ଧୋଇ ନେବେ, ତାପରେ ତାକୁ ସିଝେଇକିରି ହିଁ ଆମେ ମକାକୁ ଏଠି ବା ମକାର ଚାଟ୍ ବନେଇବା। ତ ଏଠି ମୁଁ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଥିଲି, ସେଥିରେ ମୁଁ ସବୁ ମକାକୁ ଦେଇଦେଇଛି। ତାକୁ ଆମେ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ମୁଁ କିଛି ନେଇଛି ଭେଜିଟେବୁଲକୁ, ଯେମିତି ସେଥିରେ ମୁଁ ଗାଜର ନେଇଛି, କାକୁଡ଼ି ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଆଉ ଅଳ୍ପ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କିଛି ଏଥିରେ ଏକ୍ସଟ୍ରା ପରିବାକୁ ଆଡ୍ ମଧ୍ୟ କରିପାରିବେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଏଠି ଏଇଟା ଆମର ଫୁଟିବା ହେଇଯାଇଛି 4-5 ମିନିଟ୍। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ଆମେ ଯେଉଁ ମକା ଆମର ସିଝି ଯାଇଛି ଆପଣ ତାକୁ ଚେକ୍ କରିନେବେ କୁକ୍ ହେଇଛି ନା ନାହିଁ। ତାପରେ ଆକୁ ଆମେ କ'ଣ କରିବା ନା ଛାଣିକି ଗୋଟେ ଜାଗାକୁ କାଢ଼ିନେବା। ତ ଏଠି ଆମର ମକାଟି ଯେତିକି ସିଝିବା କଥା ସେତିକି ସିଝି ଯାଇଛି, ତାକୁ ମୁଁ ଓଭର କୁକ୍ କରିନି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମକା ଚାଟ୍ ବନେଇବା ସବୁଠାରୁ ଇଜି। ତ ପ୍ରଥମେ ଏଥିରେ ଆମେ ଦେବା କିଛି ବିଟ ଲୁଣକୁ, ବା ଯେଉଁଟାକୁ ଆମେ କହିଥାଉ କି କଳା ଲୁଣ। ତାପରେ ଏଥିରେ ଆମେ ଦେବା ପିଆଜକୁ, ତାପରେ କାକୁଡ଼ିକି ଏଥିରେ ମୁଁ ଆଡ଼୍ କରୁଛି, ବାକି ସବୁ ଜିନିଷକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିବା ଗୋଟେ ପରେ ଗୋଟେ। ଯେମିତିକି ଏଥିରେ ମୁଁ ଟମାଟୋକୁ ଆଡ଼୍ କରୁଛି, ଏଠି ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି, ଆପଣଙ୍କ ଯେତିକି ରାଗ ପସନ୍ଦ ସେହି ହିସାବରେ ନେବେ। କିଛି କଟା ଧନିଆ ପତ୍ରକୁ ଏଥିରେ ମୁଁ ଆଡ଼୍ କରୁଛି, ଗାଜରକୁ ଦେଉଛି, ଏଇଟା ବହୁତ ହି ହେଲ୍ଦି ହୋଇଥାଏ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। କିଛି ଲଙ୍କା ଗୁଣ୍ଡକୁ ଦେଉଛି, ଲାଷ୍ଟ ଏଥିରେ ମୁଁ ଆଡ଼୍ କରୁଛି କିଛି ଜିରା ଗୁଣ୍ଡକୁ, କିଛି ଗୋଲମରିଚ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଧଳା ଲୁଣକୁ ଏଥିରେ ମୁଁ ଦେଇଦେଉଛି, ଫାଳେ ଲେମ୍ବୁର ରସକୁ ଏଥିରେ ଆମେ ଚିପୁଡ଼ି ନେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଏଠି ଆମେ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କର ବି କେବେ ମକା ଚାଟ୍ ଖାଇବାକୁ ଇଚ୍ଛା ହୁଏ, ଆପଣ ମକାକୁ ଯଦି ସିଝେଇକି ରଖିଥିବେ ତାହେଲେ ଏସବୁ ଜିନିଷକୁ ସାଙ୍ଗେ ସାଙ୍ଗେ କାଟିକି ଏଥିରେ ପକାଇ ନେବେ ଆଉ ଫଟାଫଟ ଏଇଟା ବନେଇକି ରେଡ଼ି ହେଇଯିବ। ତ ଦେଖନ୍ତୁ ଏଠି ଆମର ମକା ଚାଟ୍ ହେଇକି ବିଲକୁଲ ରେଡ଼ି। ତ ଆପଣଙ୍କ ଘରେ ଏଗୁଡ଼ିକ ପ୍ରୋସେସ୍ରେ ମକା ଚାଟ୍କୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ନାହିଁ ଯଦି ଆପଣଙ୍କୁ ସ୍ପେଶାଲି ମକାର କେଉଁ ପ୍ରକାର ରେସିପି ଖାଇବାକୁ ପସନ୍ଦ ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାନ୍ତୁ, ନିଶ୍ଚୟ ମୁଁ ଟ୍ରାଏ କରିବି।